ପାଣି ଆମର ସେଥିରେ ପଡ଼ିଲା। ଲାଇଟ୍ ଏଇଠି ମାରୁନ, ଅନ୍ଧା ଦେଖା ଯାଉଛି ଜାଗାଟା। ହଁ, ଏଇଠି ମାର। ହଁ, ଏଇଠି ଏପଟୁ। ଜୟ ଶ୍ରୀରାମ ସାର୍, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ତ। ତ ଆଜି ମୁଁ ଚିକେନର ସବୁ ଟ୍ରିକ୍, ମାନେ ଚିକେନ ଆମେ କେମିତି ରାନ୍ଧିବା, ତ ସଠିକ୍ ଫର୍ମୁଲା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତ ଆଜି ମୋତେ ଗୋଟେ ସୁଯୋଗ ମିଳିଛି, ଚିକେନକୁ ଆମେ କେଉଁ ଫର୍ମୁଲାରେ ପକାଇଲେ ମାନେ ସ୍ୱାଦିଷ୍ଟ ଆସିବ। ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ, ତ ଆପଣମାନେ ବି ଏମିତି। ଅଲରେଡ଼ି ଆମେ ଲିପୁନାର ମୋର ମାନେ ବସିକି ସେ ପିଆଜକୁ ଆହୁରି ଛୋଟ ଛୋଟ କରିକି କାଟୁଛି, ଦେଖିପାରୁଥିବେ ଆପଣମାନେ। ତ ଟମାଟୋ ମାନେ ଅଧିକ ରେଟ୍ ଚଢ଼ା ଯୋଗୁଁ ଟମାଟୋ ଆମର 2ଟା ଆଣିଛୁ। ଇଏ ଆମର ଧରମା, ସେ ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମରେ ମାନେ ସହଯୋଗ ଟିକେ କରୁଛି। ତ ଆମର ରାତି ଅଧିକ ହେଇଛି, ଯୋଡ଼େ ଟମାଟୋ, ତ ଆମର ଆଳୁ, ତ ସେ ଆମର ଖାଲି ଅଲରେଡ଼ି ଆମର ପିଆଜକୁ ପଚା ଯାଉଛି ସୋରିଷ ତେଲ ପକେଇକି। ତାପରେ ଆମର ପଡ଼ିଯିବ ତେଜପତ୍ର, ପଡ଼ି ସାରିଛି। ତ ତ ସେ ଆମର ଚିକେନଟାକୁ ମାନେ ଭଲରେ ଧୁଆ ଯାଉଛି। ହଁ, ଆମର ଧରମା ଚିକେନଟାକୁ ଭଲ ମାନେ ତାଙ୍କୁ ଦିଆଯାଇଛି। ତ ଆମର ଅଲରେଡ଼ି ଚିକେନ ଆସିଥିଲା। କେତେ ଆସିଥିଲା? ଆମର 2 କିଲୋ ଆସିଥିଲା। ତ ଆମେ 6 ଜଣ ଅଛୁ, ମୋତେ ଛାଡ଼ିକି, କାରଣ ମୁଁ ଆଇଁଷ ଖାଏ ନାହିଁ। ତ ମୁଁ ଖାଲି ସାଙ୍ଗସାଥି। ହଁ, ଆମେ ତ ଭକ୍ତ ତ ଆମେ ସବୁଠି ଅଛୁ। ତ ଆମେ ସେଥିପାଇଁ ସାଙ୍ଗସାଥିଙ୍କ ପାଇଁ ମାନେ ଖୁସି ବାସିରେ ମୁଁ ଆସିଛି। ଆଉ ଚିକେନଟା ଗ୍ୟାସ୍ ହେବନି ଆଉ କ'ଣ ବାସ୍ନା ହେବ ନା କ'ଣ? ମାନେ ବାୟାଙ୍କ ଭଳିଆ ଇଏ ମାନେ ଗୋଟେ କଥାବାର୍ତ୍ତା କରୁଛି ଆମ ସାଙ୍ଗରେ। ମାନେ ଚିକେନଟା ଗ୍ୟାସ୍ ହେବନି ନା କ'ଣ, ବାସ୍ନା ହେବ ନା କ'ଣ? ତ ଆମର ଚିକେନଟାକୁ ଭଲରେ ଧୋଇବ ଆଉ ତାକୁ ହଳଦୀ ପକେଇବି ଟିକେ, ତାକୁ ଟିକେ ଗୋଳେଇ ଦେବ। ଆମର ଦେବାଶ ସାଙ୍ଗ, ସେ ଆମକୁ ଘାଣ୍ଟି ଚାଲିଛନ୍ତି। ତ 100 ତେଲଟେ ପକେଇଛ ନା କ'ଣ? ହଁ, 100 କିଆଟେ। ଆଉ କୁନା, ଟିକେ ଭଲ ଟିକେ ଲାଇଟ୍ ଦେଖନ୍ତୁ। ଆଉ ଆମର ଅଦା ରସୁଣ ପେଷ୍ଟ ପକେଇ ସାରିଲଣି? ଅଦା ହଁ, କଷା ମାନେ କଷା ହେଇନି, କଷା ହବ। ବର୍ତ୍ତମାନ ପିଆଜ ଖାଲି ପାଚି। ବର୍ତ୍ତମାନ ପାଣିର ଅସୁବିଧା ହେତୁ ମାନେ ସେ କ'ଣ କରିବେ, ଗୋଟେ ଜାଗାରେ ଚିକେନ ଗୁଡ଼ା ଧୋଉଛନ୍ତି। ଆଉ ଲଗେଇ ଦଉନ, ଚାବି ତ ଅଛି। ସେ ବର୍ତ୍ତମାନ ଚିକେନ ଧୁଆ ସରିଲା ଆମର। ତ ବର୍ଷା ଯୋଗୁଁ ମାନେ ନିଆଁ ଲାଗୁନାହିଁ, ତ ସେଥିପାଇଁ ଆମେ ଚିକେନକୁ କାଠ, ଶୁଖିଲା କାଠ ଅଳ୍ପ ପୁଞ୍ଜି ଆଣିଛୁ। ତ ଏପଟେ ଆମର ଟିକେ କୁନା ଆମକୁ ସାହାଯ୍ୟ କରୁଛନ୍ତି। ତ ସେପଟେ ଚିକେନ ଧରିକି ଆସିଲ କି ନାଇଁ କିରା? ଆଜ୍ଞା, ମସଲାଟା କଷା। ପେଷ୍ଟ ମାନେ ଆମର ପିଆଜଟା ପାଚିଗଲାଣି। ତାପରେ ଅଦା ରସୁଣ ପେଷ୍ଟ ଆମର ପଡ଼ିଲା। ଦେଖା, ଲାଇଟ୍ ଦେଖା, ଲାଇଟ୍। ଅଦା ରସୁଣ ପେଷ୍ଟ ଏଟା କୋଉ ଅଦା ରସୁଣ ପେଷ୍ଟ? ଏଟା କୋଉ କମ୍ପାନୀ ଅଦା ରସୁଣ ପେଷ୍ଟ? ରସୁଣ ଖଟା କମ୍ପାନୀ, ପ୍ରାଇମ୍, ପ୍ରାଇମ୍। ପ୍ରାଇମ୍, ପ୍ରାଇମ୍ ଅଦା ରସୁଣ ପେଷ୍ଟଟା ପକାନ୍ତୁ, ଟେଷ୍ଟି ହବ, ଭଲ ହବ। କିନ୍ତୁ ମୁଁ ଖାଇନି। ଟିକେ ପୁରୀ ଆଣେ, ଆ ଏଇଠି ପାଣି ଟିକେ ପୁରୀ। ତ ମୁଁ ଜାଣିନି ଭଲ କି ମନ୍ଦ ହବ, ମୁଁ ତ ଖାଇବିନି। ହେଇଥାନ୍ତା। ତ ମୁଁ ଜାଣିନି ଭଲ କି ମନ୍ଦ ହବ ବୋଲି। ତ ସେମାନେ ଖାଇଲାଠୁ ମୋତେ ଯାହା କହିବେ ମୁଁ ଆପଣମାନଙ୍କୁ। ଏଠି ଆମର ଟମାଟୋ ସେ ପକେଇଲେ, ପଡ଼ିନଥିଲା। ହଳଦୀ ତାପରେ ପଡ଼ିଲା ଟିକେ, ମାନେ ହଁ, ଅଧିକ ହେଇଯିବ, କମ୍ ଟିକେ ପକା। ଲଙ୍କାଗୁଣ୍ଡ ତାପରେ ଅଳ୍ପ ଅଳ୍ପ ଲଙ୍କାଗୁଣ୍ଡ ପକା ନା, ରାଗ ହେଇଯିବ, କିଛି ଖାଇପାରିବେନି। ତ ଆମର ଲଙ୍କା ପଡ଼ିଲା। ଆଳୁ ପକେଇ ନଥିଲ କିରେ? ହଉ, ପକେଇ ଦିଅ। ଟମାଟୋ, ଆଳୁ, ଲଙ୍କା, ମସଲା, ମସଲା ଗୁଣ୍ଡ ପକା, ମସଲା ଗୁଣ୍ଡ। ହଁ, ଚିକେନ ମସଲା ପକେଇ ଦିଅ, ପକେଇ ଦିଅ। ମସଲା ପଡ଼ିଗଲା, ଚିକେନ ମସଲା ପକେଇ ଦିଅ। ହଁ, ପଡ଼ିଗଲା ଆମର। ପାଣି ଟିକେ ଆଣ। ଟିକେ ପାଣି ଟିକେ ଦିଅ, କଷାରେ ଟିକେ ପାଣି ଦିଅ ଟିକେ। ପାଣି କୁନାର, ପାଣି ଟିକେ ଆଣିବୁ ଟି। ଚିକେନକୁ ଆମର ଢେର ଢେର ଘାଣ୍ଟି ତ ଘାଣ୍ଟି ଲାଗିଯିବ ନହେଲେ। ହଁ, ଆମର ପାଣି ଟିକେ ପଡ଼ିଲା, ତାକୁ ଟିକେ ଲାଗିଯିବ ବୋଲି ସେଥିପାଇଁ ଟିକେ ପାଣି। ଆମର ଆମର ଏବେ ଚିକେନ ପଡ଼ିବ। ଚିକେନ ପକେଇ ସାରିଲ? ନା। ତ ଘାଣ୍ଟ, ଘାଣ୍ଟ, ଘାଣ୍ଟ। ବେଗି ଚିକେନ ପକା ଆମର ସବୁ ବେଗି। ହଁ, ଆମର ଚିକେନ ପଡ଼ି ସାରିଲା। ତାପରେ କିଛି ସମୟ ଗଲା ପରେ, ସେ ଚିକେନଟା ସିଝିଗଲା ପରେ, ତ ଆମର ସାଙ୍ଗମାନେ ସବୁ ମାନେ ବସି ଖାଇବେ ଚିକେନ ଆଉ ଭାତ। ତ ଆମର ଭାତ ଶେଷ ହେଇଯାଇଛି। ତ ଆମର କୁନା, ଦେବାଶିଷ, ଲିପୁନା ଆଉ ସଞ୍ଜୟ, ଧରମା ଆଉ ମୁଁ ତ ଆଉ ଆଉ ମାନେ ଭୋଜି ଶେଷ ହେଲାଣି, ତ ବର୍ତ୍ତମାନ ଖାଇବାକୁ ସେ ଖାଇବେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ଜଣାଇବେ, ଆଉ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।